ଏଇଠି କ'ଣ ଭାଇଆ କାହିଁ ବସିଛୁ ଏଇଠି? ଭାଇଆ କାହିଁ ବସିଛୁ? ଏବେ କୁଆଡ଼େ ଆସିଛ କୁଆଡ଼େ? ଏବେ ଗାଁକୁ ଆଇଛ ନା ସହର ବାହାରିବାର? ବାବା ଖେଳୁଛୁ? ତଳେ ହାତ ଦେ ନା ବାବା। जाना तलू जाना बाबा मना करे सुनु को भाई देख एटी का सर भाई भी इंजेक्शन फोड़ देवे तो आ बाबा आ धरू ना जाऊ पर जो जाऊ दिशा तो अच्छी जी बाजार में की पड़ेओ आ बाबा आ बाबा के धो बाबा बाबा नेबे बाबा नेबे बाबा को धरी हुआ बाबा को धरी हुई पड़ी जो सेटा धरी हुई बाबा को धरी हुई खोलले ना रे बाबा को धरी हुआ ନାଇଁ ମୋ ପୁଅ ନବନି ମାନେ ନବନି ହେଲା ଏ ମାମାକୁ ଦବ ବାବା ଏଇଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତମେ ନବନି ବାବା ଏଇଠି ମତେ କନ୍ଦିଆ ମୁଁ କ'ଣ କଲି? ଏଇଠି ଷ୍ଟପ୍ କରି ଦେଖିଲ ଏଇଠି ଷ୍ଟପ୍ କରି ଦେଖିଲି ଏଇ ଷ୍ଟପ୍ କରି ତମେ ଖାଲି ଏଇଠି ଆଉ ମୁଁ ନେବି ରେ ପାଗଳ ମୁଁ ଏଇଠି ବଇଛି ମୁଁ ନେବି ନା ନାଇଁ ତୁ ନବୁନି ମନା କଲି ବସ ନେଇ করে বসନ୍ତୁ ନା ମୋ ବାବା ନବନି ନେଇ করে বস ମୋ ବାବା ନବନି जो गामछा